ଆମେ କରୁଛ ସେ ଏକ୍ସପେରିମେଣ୍ଟ ର ଏକ୍ସପେରିମେଣ୍ଟ ଦ୍ୱାରା କେନ୍ତା କରି ଆମେ ଜାଣିପାରମା ଯେ ଧ୍ୱନିର ପ୍ରତିଫଳନ ହଉଛେ ପ୍ରୋସିଜର କାଣ ଫଲୋ କରୁଛେ ସାଉଣ୍ଡ ଆସିଲା ତ ଠିକ ଅଛି ଇନୁ ଯେନ୍ ସାଉଣ୍ଡ ଆସିଲା ଏଇ ପ୍ରୋଟେକ୍ଟର ର କାଣ କାମ କାଣ ସମାନ କୋଣ ବୋଲେ କଣ ଡିଗ୍ରୀରେ ନା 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 ଡିଗ୍ରୀ ଇଏ ଇଂଲିଶ ନେବ ଆମେ କୋଣ କେନ୍ କୋଣ ନବ କାହାକେ କୋଣ ସାର କାହାର ସାଙ୍ଗେ ମାପ ସେ ଷାଠିଏ କୋଣଟା ନାଇଁ ନାଇଁ କୋଣ ଯେନ୍ ମାପ କିଛି ଗୋଟେ ତ ମାପ ନା କୋଣ ମାପବା ଲାଗି ଥିବା କିଛି ଗୋଟେ ଡିଗ୍ରୀ ମାପ କାହାର ସାଙ୍ଗେ କୋଣ ମାପ କେନ୍ ଥିନ୍ ମାପ ନେଟୱାର୍କ ତମେ ଯେନ୍ ରଖବ ଯେନ୍ ଲାଇନ୍ ଟେ ଥିସି ଜିରୋ ଜିରୋ ଡିଗ୍ରୀ ବାଲା ଲାଇନ୍ ଥିସି ସେ ଜିରୋ ଡିଗ୍ରୀ ବାଲା ଲାଇନ୍ କେନ୍ଥିରେ ରଖ ପ୍ରୋଟ୍ରାକ୍ଟର୍ ଅଛି କି ନିଟା ଜିରୋ ଡିଗ୍ରୀ ବାଲା ଇଏ ଲାଇନ୍ଟା କେନ ରଖ କୋଣ ଯେନ୍ ମାପସନ୍ ତମର ଯାହା ଜଷ୍ଟ ପଢ଼ୁଥିଲ ତମେ କାଁ ଆପତ୍ତିତ କୋଣ କାଁ କୋଣ ଗୋଟେ ଲିଖିଥିଲ ନା ସେ କୋଣ ଯେନ୍ ମାପିଛ କେନ୍ଥିନ ମାପିଛ ବେସ୍ ଲାଇନ୍ଟା ଥିବା ବେସ୍ କେନ୍ଟା ଅଛି ଦେଖ ଭଲସେ ଦେଖ ଆନ୍ସର୍ ତମର ଆଗଡ଼ା ଅଛି ଆଉ ମଝି ହେଲେ କେଁ କାଣ କରସି ସେଟା ଅଭିଲମ୍ବ କାହାର ସାଙ୍ଗେ ରହବା ସେ ଅଭିଲମ୍ବଟା ନାଇଁ କାହାର ସାଙ୍ଗେ ରହ ଅଭିଲମ୍ବ ମତଲବ ନବେ ଡିଗ୍ରୀ କରାବ ନବେ ଡିଗ୍ରୀ କରାବ କାହାର ସାଙ୍ଗେ ନବେ ଡିଗ୍ରୀ କରାବ କାହାର ସାଙ୍ଗେ ନବେ ଡିଗ୍ରୀ କରାବ ବିନ୍ଦୁ ତ ରହବା ନା ବିନ୍ଦୁ ବା କିଛି ଗୋଟେ ତମର ଇଏ ନେଇଥିବ ସର୍ଫେସ୍ ଟେ ନେଇଥିବ ପ୍ଲେନ୍ ଯେନ୍ଟା ଭୂମି ନେଶ ହଁ କାଠ ପଟା ନେ ସେଟା କହ ନା ତମେ କାଠ ପଟାରେ ତମେ ରିଫ୍ଲେକ୍ଟ କରାବ ନା ହଁ ସେ ଶୂନ ଡିଗ୍ରୀ ରହବା ନବେ ଡିଗ୍ରୀ ଯେନ୍ କଲ ତମେ ତାର ସାଙ୍ଗେ କରାବ ନା କୋଣ ତାର ସାଙ୍ଗେ ବାହାର କରାବ ସେ ଯେନ୍ ଆପତ୍ତିତ ଧ୍ୱନି ଅର୍ ପ୍ରତିଫଳିତ ଧ୍ୱନି ର ତାକୁ କୋଣ କାହାର ସାଙ୍ଗେ କୋଣ ସମାନ ହବା କଥା ପ୍ରତିଫଳନର ନିୟମ ହେଲେ ସେ ଜିନିଷକେ ତମେ କାଣା ଏଇ ଏକ୍ସପେରିମେଣ୍ଟ ଦ୍ୱାରା କାଣ କି ପ୍ରୁଫ କରୁଛ ପ୍ରତିଫଳନର ନିୟମ ନମ୍ବର ୱାନ୍ ଏନର୍ଜି ନିଅ ମାନେ ଧର ତମେ ଘରେ ଗୀତ ବଜଉଛ ହଁ ୟା ତ କେନ ଡିଜେ ବାଜିଲା ଡିଜେ କେ ମାପ ଯେନ୍ ମାପସନ୍ କି ବୋଲେ ଚିଲଉଛେ ଲାଉଡନେସ୍ ଆସୁଛେ ବୋଲୁଛନ୍ ସେ ଯେନ୍ ନାଚ ତାର ଏକକ କାଣ କି ଜିନିଷ ପାଞ୍ଚ ଜଣ ହର୍ଚ ଗୋଟେ ଆଉ ଗୋଟେ ବି ଅଛି ଆଉ ଗୋଟେ କାଣ ନିର ଏକକ ତମ ଲାଉଡନେସ୍ ର ବି କହିଲେ ଯେନ୍ ଚିଲାସନଟା କମ୍ ଆସୁଛେ କି ଚିଲଉଛନ୍ ବୋଲୁଛନ୍ ହର୍ଚ କାଣ ହର୍ଚ ପରେ ଫେରେ ହେବା ନା ହଁ ସେମାନେ ଦେବେ ଭାବି ଇଟା ତମେ ନିଜେ ଲେଖବ ନିଜେ ବାହାର କର ଇଟା ଏ ନିଜେ ପଢ଼ବ ଆଉ କାହାକେ ନ ଦେଖ ଇଟା ଇଟା ତମେ କେ ହେଲେ ଯେ ଆନି କରି ଆସିଯ ନିଜେ କର ଇଟା ମ୍ୟାଡ଼ାମ ତମର ଗାଇଡ ଟିଚର କେନ୍ଟା ଇହାଦେ ସବୁ ନେ ବତା ତମେ ଖାଲି କହ କେନ୍ ନିୟମ କେ ତମେ ଏଟା କେନ୍ ମାନୁଛ ହଁ ନିୟମ କାଣା ବୋଲୁଛେ ପ୍ରଥମ ନିୟମ ଦ୍ୱିତୀୟ ନିୟମଟା
ତ୍ରିଗୁଣ ଅଭିନ୍ନ ଗୁଣ ସମାନ ଆଉ ଦ୍ୱିତୀୟଟା ଦ୍ୱିତୀୟଟା ଡିଟ୍ରାକ୍ସନରେ ଆଉ ଇନ୍ସିଡେଣ୍ଟରେ ଆଉ ଗୋଟିଏ ଅଙ୍କିତ ଲମ୍ବ ଗୋଟିଏ ସମୁଦ୍ରରେ ଅଛନ୍ତି ପ୍ରିପେୟାର ହେଇ ତ ପ୍ରିପେୟାର ହେଇ ତ ତମେ ଡେମନଷ୍ଟ୍ରେଟ୍ କରିବ ଏକ୍ସପେରିମେଣ୍ଟ ବତାବ କେନ୍ ଲାଇଟ୍ ଲାଇଟ୍ ସିଙ୍ଗିଲ୍ ଲାଇଟ୍ ତ ସିଙ୍ଗିଲ୍ ରେ ଆସିବା ତ ଟିକେ ଟ୍ରାଏ କରିଦେ ପିନ୍ ର କାମ ନାଇଁ ନା ବାବୁ ପିନ୍ ଘିଚି ଦବା ହାତ କେଲା ଘିଚି ଦବ ତମେ ଖାଲି ଆଙ୍ଗେଲ ଦେଖାବ ଆଙ୍ଗେଲ ଠିକ ଅଛି କି ନାଇଁ ପ୍ରିପେୟାର ଭଲସେ ପ୍ରିପେୟାର ଡ୍ର କର ହେଁ ତମ ଡାଇଗ୍ରାମ ଡ୍ର କର ବୋଲି କହିଛ ନା ପ୍ରିପେୟାର ପିଲେ ପ୍ରତିଫଳନ ପ୍ରତିସରଣ ଭିତରେ କଣ ପାର୍ଥକ୍ୟ ଅଛି ଗୋଟେ ଲାଇନ୍ ଟା ପକେଇ ପାରିବ ଗୋଟେ ଗ୍ଲାସ କି ୱାଟର ରେ ଅଲଗା ତମର ଗୋଟେ ମାଧ୍ୟମ ହେ ତ ଏଇ ଜାଗାରେ ତମର କାଣ ଫଲୋ ହଉଛି ମାନେ ଆଲୋକର କାଣ ତମେ ଡେମନଷ୍ଟ୍ରେଟ କରୁଛ ହେଲେ ଆଲୋକ ଯେନ୍ତା ଆମର ପାଣି ମଧ୍ୟରେ ଯେଉଁ ସେଟା ସେ ପାଣିରେ ବାଧାପ୍ରାପ୍ତ ହୋଇଛି ବାଧାପ୍ରାପ୍ତ ହୋଇ ସେଟା ତା ପ୍ରଦୂଷଣ ହୋଇଛି ତା ପୁଣି ସେ ଅବସ୍ଥାରେ ଫେରି ଆସୁଛି ମାନେ ପ୍ରତିସରଣ ପ୍ରତିଫଳନ ଦୁଇଟା ହେଉଛି ପ୍ରତିସରଣ ହେଇକରି ଇନୁ ଆସୁଛି ଇନୁ ପ୍ରତିଫଳିତ ହେଇକରି ଫେର ବାହାରୁଛି ଇନୁ ଫେର ପ୍ରତିସରଣ ହେଇକରି ବାହାରୁଛି ବୋଲେ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗଲେ କାଣ ହେସି ଆଲୋକର ମାନେ ଦିଗଟା କାଣ ହେସି ପାଣି ଯେ ନେଇଯାଉ ଗୋଟେ ଲଘୁ ମାଧ୍ୟମ କି ଘନ ମାଧ୍ୟମ ଆସି ଜଣଙ୍କର ଭିତରେ ଯିବ ଜଣେ କେନ ଘନ ମାଧ୍ୟମ ବେଶୀ ମାନେ କେ ହେଲା ଯେ ଆମେ ଘନ ମାଧ୍ୟମ କହୁଛୁ ପାଣି ଘନ ବୋଲେ ଗୋଟେ ସ୍ଥିର କମ୍ପାରିଜନ ରେ ଘନ ହେ ନା କାହାର କମ୍ପାରିଜନ ତାର ବାହାରେ କଣ ଅଛି